ମାଛକୁ ଅନେଇ ଅନେଇ ଦିନ 12ଟା ହେଇଗଲା। ମାମାଙ୍କୁ କହିଲି ମାମା ମାଛ ଭଲ ଆସିବନି, ତୁମେ ଯା ଶାଗ ଆଣିବ, ଆଜି ଶାଗ ଭାତ ଡାଲି ଆଳୁ ଭର୍ତ୍ତା କରିଦେବା, ଆଉ ତ ମାଛ ଆସିବନି ରାତିକି ଦେଖିବା। ଆଉ ମାମା ଯାଇକି ଶାଗ ଆଣିଲେ, ମୋତେ ଦେଇକି ଗଲେ। ମୁଁ ଶାଗ ବାଛୁଛି, ମୁଁ କହିଲି ମାମା ଟିକେ ଚୁଲି ଲଗେଇ ଦିଅ। ମାମା ଚୁଲି ଲଗେଇବେ କ'ଣ, ଖଡ଼ି ଗାଞ୍ଚୁଛନ୍ତି ଦେଖୁନାହାନ୍ତି ସାଙ୍ଗମାନେ। ଆଉ ମୁଁ ଚୁଲି ଲଗେଇଦେଲେ, ମୁଁ ଭାତ ଡାଲି ଆଳୁ ଭଜା ଶାଗ ଭଜା କଲି। ଆମେ ବାପା ତ ଲେଟ୍ ହେଇଯାଇଥିଲା, 2:30 ହେଇଯାଇଥିଲା, ସେଥିପାଇଁ ବାପା ଜଲ୍ଦି ଖାଇଦେଲେ। ଆଉ ମାମାର ମୋର ସାଙ୍ଗ ହେଇକି ଖାଉଛୁ। ଆଉ ଭିଡ଼ିଓ କରୁଛି ବୋଲିକା ମାମା ଡାକୁଛନ୍ତି ଖୁଡ଼ି କି ଦେଖୁନ କିନ୍ତୁ ଭିଡ଼ିଓ କରୁଛି ଦେଖ। ଦେଖୁନୁ କ'ଣ କରୁଛନ୍ତି।